ଜୟ ଜଗନ୍ନାଥ ସାଙ୍ଗମାନେ, ସକାଳୁ ସକାଳୁ ଗାଧେଇ ପାଧେଇ ଠାକୁର ପୂଜା ସାରି ଆମ ମା ଝିଅଙ୍କର ରାକ୍ଷୀ ପୂର୍ଣ୍ଣିମା ଆରମ୍ଭ ହେଲା ପ୍ରଭୁ ବଳଭଦ୍ର ଆଉ ପ୍ରଭୁ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବା ଠାରୁ। ମୋ ମାମା ପ୍ରଥମ ରାକ୍ଷୀ ଜଗାବଳିଆଙ୍କୁ ବାନ୍ଧୁଛି। ଠାକୁରଙ୍କୁ ରାକ୍ଷୀ ବାନ୍ଧି ସାରିବା ପରେ ମୁଁ ପୁଣି ଗଲି ମୋ ବାପ ଘରକୁ ମୋ ଭାଇକୁ ରାକ୍ଷୀ ବାନ୍ଧିବା ପାଇଁ। ଯେହେତୁ ଆଜି ଶନିବାର ପୁଣି ପୁନେଇ ଥିଲା, ସେଇଥିପାଇଁ ମୁଁ ତା ପୂର୍ବ ଦିନ ମାନେ ଶୁକ୍ରବାର 4ଟା ବେଳେ ହିଁ ଘରକୁ ପଳେଇ ଆସିଥିଲି ଆଉ ସକାଳୁ ବେଣୁଷ ଯାଇ ମୋ ଭାଇକୁ ରାକ୍ଷୀ ବାନ୍ଧିଲି। ଖାଲି ମୋ ଭାଇକୁ ନୁହଁ, ମୋ ପିଉସୀ ପୁଅ ଭାଇ, ମୋ ମାମୁଁ ପୁଅ ଭାଇ, ଏମାନେ ସମସ୍ତଙ୍କୁ। ମୋ ଭାଇ ଟିକେ ଗେଟଅପ୍ରେ ବସିଛି ଦେଖନ୍ତୁ, ତାକୁ ଯେତେ କହିନି ଯା ଟିକେ ଭଲସେ ସାର୍ଟ ଫାର୍ଟ ପିନ୍ଧିକି ପୁରା ଷ୍ଟାଇଲ ମାରିକି ଆ, ହେଲେ ସିଏ ମୋ କଥା ଜମା ଶୁଣିଲାନି। କାହିଁକି ନା ସେ ସକାଳ 7:30ରେ ତା ଡ୍ୟୁଟିକୁ ବାହାରିଯିବ ବୋଲି ବସିଛି। କହିଲା ମୁଁ ଏକା ବେଳେ ଡ୍ୟୁଟି ପ୍ୟାଣ୍ଟ ସାର୍ଟ ହିଁ ପିନ୍ଧିବି, ତୁ ମତେ ଏମିତି ଗେଟଅପ୍ରେ ହିଁ ରାକ୍ଷୀ ବାନ୍ଧ। ଆଉ ବଡ଼ ଭାଇ ଯେତେବେଳେ କହିଛି ତା କଥା ତ ଶିରଧାର୍ଯ୍ୟ। ଆଉ ଏଇଠି ଆମର ରାକ୍ଷୀ ବନ୍ଧାର ପ୍ରୋସେସ ଚାଲୁ ରହିଛି। ଆପଣମାନେ ତ ଜାଣିଛନ୍ତି ମୋ ମା ଦେହ ଖରାପ ହେତୁ ଆମେ ଆମ ଘରେ ନାହୁଁ, ମୋ ଆଈ ଘରେ ଅଛୁ। ଆଉ ଏଇଟା ହେଉଛି ମୋ ଆଈ ଘର। ଆଉ କଣ ଯିବ? ଏଇଠି ଦେଖନ୍ତୁ ସାଙ୍ଗମାନେ, ମୁଁ ତାକୁ ରାକ୍ଷୀ ବାନ୍ଧି ସାରି ପ୍ରଣାମ କରୁଛି ବୋଲି ସେ କେମିତି ଆଶ୍ଚର୍ଯ୍ୟ ହେଇଯାଉଛି। ଏଠି ରାକ୍ଷୀ ବାନ୍ଧା ସରିଲା ପରେ ମୁଁ ମୋ ମାମୁଁ ପୁଅ ଭାଇ ମାନେ ଆମ ଛୁଆକୁ ରାକ୍ଷୀ ବାନ୍ଧିବା ଆରମ୍ଭ କଲି। ଛୁଆକୁ ରାକ୍ଷୀ ତ ବାନ୍ଧିଦେଲି, ହେଲେ ସିଏ ମତେ କହୁଛି ଏଡ଼େ ବଡ଼ ମିଠା ମୁଁ ଏକା ବେଳେ ଖାଇପାରିବିନି। ହେଲେ ମୁଁ କଣ ମାନିବା ପିଲା କିରେ, ଗୋଟେ ଥରକରେ ଏକା ବେଳେ ପାଟିରେ ଗେବେଇ ଦେଲି। ଭାଇ ଆଉ ଛୁଆକୁ ରାକ୍ଷୀ ବାନ୍ଧି ସାରିବା ପରେ ମୁଁ ମୋ ପିଉସୀ ପୁଅ ଭାଇ ଦୁଇ ଜଣଙ୍କୁ ରାକ୍ଷୀ ବାନ୍ଧିବା ପାଇଁ ଚାଲି ଆସିଲି ତାଙ୍କ ଘରକୁ। ସେଇଠି ଦୁଇ ଭାଇଙ୍କୁ ଯେମିତି ଜଗା ବଳିଆ ପରି ଦୁଇ ଚେୟାରରେ ଦୁଇ ଭାଇଙ୍କୁ ବସେଇଦେଲି ଆଉ ଅତି ଭକ୍ତିରେ ରାକ୍ଷୀ ବାନ୍ଧିବା ପାଇଁ ଆରମ୍ଭ କଲି। ରାକ୍ଷୀ ବନ୍ଧା ସରିବା ପରେ ଦୁଇ ଭାଇ କେମିତି ହସି ହସି ମୋ ମୁଣ୍ଡ ଉପରେ ଆଶୀର୍ବାଦ ଦଉଛନ୍ତି ଦେଖନ୍ତୁ। ସେ ଯାହା ବି ହଉ, ଦୁଇ ଭାଇଙ୍କର ଆଶୀର୍ବାଦ ମୋ ପାଇଁ ବହୁତ ମୂଲ୍ୟବାନ। ବାପ ଘରେ ରାକ୍ଷୀ ବାନ୍ଧି ସାରିବା ପରେ ମୁଁ ପୁଣି ପଳେଇ ଆସିଲି ମୋ ଶାଶୁ ଘରକୁ। ଶାଶୁ ଘରେ ପହଞ୍ଚି ମୁଁ ମୋ ସାନ ଦେଉରକୁ ରାକ୍ଷୀ ବାନ୍ଧିଲି। ହୁଁ, ଭୁଲ କହିଦେଲି ସାଙ୍ଗମାନେ, ସାନ ଦେଉର ନୁହେଁ, ସାନ ଭାଇ। ସତ କହୁଛି ସାଙ୍ଗମାନେ, ଯୋଉ ଆପଣମାନେ ଦେଖିଥିଲେ ମୋ ମାମୁଁ ପୁଅ ଭାଇ ଆମ ଛୁଆ, ସିଏ ଆଉ ଆମ ଶିବା ପୁରା ଏକା ଭଳି ଦେଖିବାକୁ। ସିଏ ଯେମିତି ମୋ ସହିତ ଲାଗେ, ଏଇ ମୋର ସାନ ଦେଉର ମାନେ ମୋ ସାନ ଭାଇ ମୋ ସହିତ ଠିକ୍ ସେମିତି ଲାଗନ୍ତି। ତାଙ୍କୁ ସିନା ରାକ୍ଷୀ ବାନ୍ଧିଦେଲି, ହେଲେ ମିଠା କହିବା ପାଇଁ ପୁରା ଭୁଲିଗଲି। ସେଇଥିପାଇଁ ଆସି ଏଇ ପଟିଗରେ ତାଙ୍କୁ ମିଠା କହୁଛି। ଶିବାକୁ ରାକ୍ଷୀ ବାନ୍ଧି ସାରିବା ପରେ ମୋର ଦୁଇ ନଣଦେଇ ମାନେ ମୋର ଦୁଇ ଭାଇ ଆସିକି ପହଞ୍ଚିଗଲେ। ଆଉ ବେଶୀ ଡେରି ନ କରି ଜଲ୍ଦି ଜଲ୍ଦି ଦୁଇ ଭାଇଙ୍କୁ ରାକ୍ଷୀ ବାନ୍ଧିବା ଆରମ୍ଭ କଲି। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, କହିବାକୁ ସିନା ଏମାନେ ମୋର ଦୁଇ ନଣଦେଇ, ହେଲେ ନଣଦେଇଙ୍କର ଅର୍ଥ କଣ ମୁଁ ଆଜି ଯାଏଁ ଜାଣିନାହିଁ। ଆରେ ମୁଁ ଜାଣିନାହିଁ କଣ, ଏଇ ଦୁଇ ଭାଇ ପରା ମତେ ନଣଦେଇର ଅର୍ଥ ଜାଣିବାକୁ ହିଁ ଦେଇନାହାନ୍ତି। ମୋ ବାହାଘରକୁ ପ୍ରାୟ 6 ବର୍ଷ ହେଇଗଲାଣି, ହେଲେ ଏଇ 6 ବର୍ଷ ଭିତରେ ମୋର ଏଇ ଦୁଇ ଭାଇ ମତେ ଆଜି ଯାଏଁ ନାଁ ଧରିକି ବି ଡାକି ନାହାନ୍ତି। ହଁ ଡାକିଛନ୍ତି, ଆଉ ସେଇ ନାଁ ହେଲା ଛୁଆ। ଠାକୁରଙ୍କୁ ଖାଲି ଏତିକି ମାଗୁଛି, ଆମ ସମସ୍ତଙ୍କର ମିଠାର ସମ୍ପର୍କ ଏମିତି ଅତୁଟ କରିକି ରଖିଥାନ୍ତୁ। ୟାଠୁ ଅଧିକ ଏଇ ମଣିଷ ଜୀବନରେ ଆଉ କଣ ବା ଦରକାର। ଏମିତି କଥାବାର୍ତ୍ତା ଭିତରେ ମୋର ରାକ୍ଷୀ ବାନ୍ଧିବା ପ୍ରାୟତଃ ସରି ଆସିଲାଣି। ରାକ୍ଷୀ ବାନ୍ଧିବା ସିନା ସରି ଆସିଲାଣି, ହେଲେ ପାଉଣା ନବାଟା, ମୋର ଏଇ ଦୁଇ ଭାଇଙ୍କ ପାଖରୁ ତ ପାଉଣା ନବାଟା ଜମା ଛାଡ଼ିବିନି। ଆରେ ରୁହ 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 ରୁହ, ମିଠା ଖୋଇବାଟା ପୁରା ବାକି ଅଛି। ଆଗେ ମିଠା ଖୋଇ ବନ୍ଦାପନା କରିବି ଆଉ ତାପରେ ପାଉଣାଟା ଆଦାୟ କରିବି। ଆରେ ଆରେ, ପୁଣି ଭୁଲିଗନି, ବନ୍ଦାପନା କରିସାରିକି ପରା ପ୍ରଣାମ କରନ୍ତି। ରୁହନ୍ତୁ ରୁହନ୍ତୁ, ମୁଁ ଆଗେ ପ୍ରଣାମଟା କରିନିଏ। ପ୍ରଣାମ କଲି ଆଉ ଆଶୀର୍ବାଦ ମଧ୍ୟ ପାଇନି। ଏଇନା ପାଉଣାର ସମୟ। ଦୁଇ ଭାଇଙ୍କ ପାଖରୁ ମିଳିଗଲା ମତେ ଚକୋଲେଟର ପାଉଣା। ଆଉ ଏଇ ଚକୋଲେଟ ମୋର ବହୁତ ପସନ୍ଦ, ସେଇଥିପାଇଁ ତ ଦୁଇ ଭାଇ ମୋ ନାଗି ଏଇ ଚକୋଲେଟ ନେଇକି ଆସିଛନ୍ତି। ଦୁଇ ଭାଇ ମତେ ଯେଉଁ ଚକୋଲେଟ ଦେଇଥିଲେ, ସେଇ ଚକୋଲେଟକୁ ମୁଁ ପିଲାମାନଙ୍କୁ ବାଣ୍ଟିଦେନି ଆଉ ବାକି ଗୋଟେ ମୁଁ ଖାଇଦେଲି। ରାକ୍ଷୀ ବନ୍ଧା ତ ଏଇଠି ସରିଗଲା। ଏପଟେ ମୁଁ ରାକ୍ଷୀ ପୂର୍ଣ୍ଣିମା ପାଳିବା ଭିତରେ ସେପଟେ ସାନ ଦିଦି ଆଉ ବଡ଼ ଭାଇ ମିଶିକି ଦେଶୀ ଚିକେନର ଝୋଳଟିଏ ପ୍ରସ୍ତୁତ କରିଦେଇଛନ୍ତି। ଦେଖୁନାହାନ୍ତି, ଦେଶୀ ଚିକେନର ଝୋଳଟି ଯାହା ଦେଖାଯାଉଛି ନା, କଣ କହିବି। ହେଲେ ଅଫସୋସ ସାଙ୍ଗମାନେ, ଆଜି ହେଉଛି ଶନିବାର ଆଉ ଶନିବାର ମୁଁ ଆଇଁଷ ଖାଏନି। ବାଃ କି ସମୟ! ତା ହାତରେ ଧର, ତା ହାତରେ ନିଜେ ଧରିକି। ମୋର ସିନା ରାକ୍ଷୀ ପୂର୍ଣ୍ଣିମା ମାନିବା ସରିଗଲା, ହେଲେ ମୋ ମାମାର ଏପର୍ଯ୍ୟନ୍ତ ସରିନି। ଖୋଇଦେନା ଖୋଇଦେନା ଖୋଇଦେନା। ତାର ବଡ଼ ଭାଇକୁ ପ୍ରଥମେ ରାକ୍ଷୀ ବାନ୍ଧିଲା। ସତ କହିବି ସାଙ୍ଗମାନେ, ରାକ୍ଷୀ ବାନ୍ଧିବା ସମୟରେ ମାମା କାନ୍ଦୁଥିଲା, ହେଲେ ଯେମିତି ତା ଭାଇ ଗିଫ୍ଟଟିଏ ବଢେଇ ଦେଇଛନ୍ତି, ଆମ ଛୁଆ କଣ ଛାଡ଼ିବା ବି କି, ସଙ୍ଗେ ସଙ୍ଗେ ନେଇ ଆସିଲା ନା। ମିଠା ଖୋଇଲା ବେଳକୁ ତ ନଉନି। ତମେ ସମସ୍ତେ ହସି ଦେଲେ ଯୋଉ ନା। ନେ। ରାକ୍ଷୀ ବନ୍ଧାବନ୍ଧି ସରିଗଲା ପରେ ଖିଆ କାର୍ଯ୍ୟକ୍ରମ ଆରମ୍ଭ ହେଲା। ପ୍ରଥମେ ଖାଇବା ପାଇଁ ବସିଥିଲେ ଦୁଇ ଭାଇ, ବିଟୁ, ବାପା ଆଉ ଛୁଆମାନେ। ସେମାନେ ଖାଇସାରିବା ପରେ ଆମେ ସମସ୍ତେ ବସିଲୁ ଖାଇବା ପାଇଁ। ଆଇଁଷ ଖାଇବା ଲୋକ ଗୋଟେ ସାଇଡ଼୍ରେ ଆଉ ନିରାମିଷ ଖାଇବା ଲୋକ ଆଉ ଗୋଟେ ସାଇଡ଼୍ରେ। ବଡ଼ ମାଉସୀ ଯେହେତୁ ଆଇଁଷ ଖାଉନାହାନ୍ତି, ସିଏ ଆଉ ମୁଁ ଗୋଟେ ସାଇଡ଼୍ରେ ବସି ପଖାଳ ଖାଇଲୁ। ଏମିତି ମଜାମସ୍ତିରେ ଦିନ ସରିଗଲା ଆଉ ଆମ ଝିଅ ଜୋଇଁ ବାହାରିଲେ ତାଙ୍କ ଘରକୁ। ଝିଅ ଜୋଇଁମାନେ ମୋ ବଡ଼ ଭାଣିଜୀ ଆଉ ମୋ ଭାଣିଜୀ ଜୋଇଁ, ତାଙ୍କ ସାଙ୍ଗରେ ଆସିଥିଲେ ଆମ ସୀତୁ ତାଙ୍କ ନଣନ୍ଦ। ସତରେ ସେମାନେ ଥିଲେ କେତେ ମଜାମସ୍ତି ହଉଥିଲା, ହେଲେ ସେମାନେ ଏଇନା ପଳେଇ ଯାଉଛନ୍ତି, ଘରଟା ପୁରା ଫାଙ୍କା ଲାଗିବ। ତାଙ୍କ ପଛେ ପଛେ ଆମେ ସମସ୍ତେ ଗଲୁ ତାଙ୍କୁ ବାଟେଇବା ପାଇଁ। ସୀତୁ ମୋତେ କହୁଛନ୍ତି, ମାଇଁ ମୁଁ ଛୁଆକୁ ନେଇକି ଘରକୁ ପଳେଇ ଯାଉଛୁ। ଆଉ ଆମ ଛୁଆ ବି ତାଙ୍କ ସହିତ ଘରକୁ ଯିବା ପାଇଁ ପୁରା ପ୍ରସ୍ତୁତ। ହଁ, କାରଣ ଯୋଉ ଗାଡ଼ିବାଲା ବି ତାକୁ ଡାକିବ, ସେ ସଙ୍ଗେ ସଙ୍ଗେ ତା ପାଖକୁ ଚାଲିଯିବ। ବଡ଼ ଗାଡ଼ି ପ୍ରେମୀଟିଏ। ଏଇଠି ସେମାନେ ତାଙ୍କ ଘରକୁ ଚାଲିଗଲେ ଆଉ ଆମେ ତାଙ୍କୁ ବାଟେଇ ଦେଇ ଘରକୁ ଫେରି ଆସିଲୁ। ଏଇଠି ରହିଲି ସାଙ୍ଗମାନେ। ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ।